ମୋତେ ପୋଲିସ ସେଠୁ ଆରେଷ୍ଟ କରି ଆଣିଲା ତାଙ୍କ ଗାଡ଼ିରେ ଆଣିକି ଥାନାରେ ରଖିଲା ମୁଁ ଯେମିତି ପୋଲିସ କି ମୋ କଥା କହିଲି ମୋ ସିଚୁଏସନ୍ ଏମିତି ହେଇଛି ଓଲଟି ସେ ମ୍ୟାଡ଼ାମ୍ ମୋତେ ଡାଙ୍ଗ ଉଠେଇଲେ ତାପରେ ମୋତେ ମୁଁ ତାଙ୍କୁ ମାଗିଲି ମୋତେ ଖାଇବାକୁ ଦିଅ ମୋ ଦେହ କହିଯାଉଛି 4 ବାଜିଲାଣି କହିଲେ ଏଇଟା କ'ଣ ହୋଟେଲ ଏଇ କ'ଣ ହୋଟେଲ ଏ ହେଉଛି ଥାନା ଏଠି ପାଣି ମିଳେନି କି ଖାଇବା ମିଳେନି ଜଣେ ଯୁବତୀଙ୍କୁ ଏପରି କଥା କହି ବିବାଦକୁ ଆସିଛି ଧୂସୁରୀ ଥାନା ପୋଲିସ ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାର ଥାନା ବାପୁ ନିଜର ଅଭିଯୋଗ ଶୁଣିଲେନି ବରଂ ଲାଠି ଦେଖାଇ ଥାନାରେ ଧମକ ଚମକ ଦେଲେ ଧୂସୁରୀ ଥାନା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ନିଜ ପ୍ରତି ହୋଇଥିବା ଖରାପ ବ୍ୟବହାରର ନ୍ୟାୟ ପାଇଁ ଥାନାକୁ ଯାଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ବଦଳରେ ଭର୍ସନା କରିଛି ପୋଲିସ ଆଉ ପୋଲିସ ବିରୋଧରେ ଏପରି ଅଭିଯୋଗ ପରେ ବିବାଦକୁ ଆସିଛି ଧୂସୁରୀ ଥାନା ପୋଲିସ ଶୁଣନ୍ତୁ ପୋଲିସ ବିରୋଧରେ କଣ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ ମୁଁ ତାଙ୍କୁ ମାଗିଲି ମୋତେ ଖାଇବାକୁ ଦିଅ ମୋ ଦେହ କହିଯାଉଛି 4 ବାଜିଲାଣି କହିଲେ ଏଇଟା କ'ଣ ହୋଟେଲ ମୁଁ କହିଲି ତାହେଲେ ମୋତେ ମେଡିକାଲ ଛାଡ଼ କହିଲେ ତୁ କୁଆଡ଼େ ଯିବୁ ତୁ ଖରାପ ତତେ ଆରେଷ୍ଟ କରିମୁ ମାନେ ଦୁନିଆ ପୋଲିସ ମୋତେ ଖରାପ ଦୁନିଆ କରି କହିଲେ ମୋ କେସ୍ କାଲି ସେ କିଛି ବୁଝିଲାନି ଓଲଟି ମୋତେ ଗାଳି କଲେ ବହୁତ ଖରାପ କରିକି କହିଲେ ମୋତେ ମେଡିକାଲ ଛାଡ଼ିଲାନି କେତେ ସମୟ ପରେ ଭିଣୋଇ ଘରକୁ ଯୁବତୀ ଜଣକ ଯାଇଥିବା ବେଳେ ତାଙ୍କ ମରଣାନ୍ତକ ଆକ୍ରମଣ ସହ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଶାଳୀକୁ ଭିଣୋଇ ଓ ତାଙ୍କର ସହଯୋଗୀମାନେ କରିଛନ୍ତି ମରଣାନ୍ତକ ଆକ୍ରମଣ ଘଟଣାଟି ଘଟିଛି ଭଦ୍ରକର ଧୂସୁରୀ ଥାନା ଅଞ୍ଚଳରେ ଗତ ଶନିବାର ଦିନ ଯୁବତୀ ଜଣକ ନିଜେ ଭିଣୋଇଙ୍କ ଘରେ ଧୂସୁରୀ ଶୈଳ ଗ୍ରାମକୁ ଯାଇଥିବା ବେଳେ ବଡ଼ ଭଉଣୀଙ୍କୁ ଶ୍ୱଶୁର ଘର ଲୋକେ ମାଡ଼ ମାରିଥିଲେ ଏହାକୁ ବିରୋଧ କରିବାରୁ ଯୁବତୀଙ୍କୁ ଭିଣୋଇଙ୍କ ସମେତ ପରିବାର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏପରିକି କିଛି ଯୁବକ ମଧ୍ୟ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଯୁବତୀ ଜଣଙ୍କୁ ଭର୍ସନା କରିଥିବା ଅଭିଯୋଗ ଦେଇର ଯା ଯେ ଚଗିଲି କହିଲା ତାକୁ ଟାଣି ନେଇଯାଅ ସେ ସତୁ ସତ ମୋତେ ସେ ରୁମ୍ ଭିତରକୁ ଟାଣି ନେଇଗଲେ 3 ଜଣ ନେଇକି ଗୋଟେ ଘଣ୍ଟା ମୋ ସହିତ ବହୁତ କଦର୍ଯ୍ୟ ବ୍ୟବହାର କଲେ ମୋତେ ବହୁତ ପିଟାପିଟି କଲେ ମୋ ହାତ କାମୁଡ଼ି ପକାଇଲେ ମୋ ମୁଣ୍ଡକୁ ପିଟିଲେ ମୋତେ ମୋ ସହିତ ବହୁତ ଖରାପ ବ୍ୟବହାର କଲେ ମୁଁ ମୋ ଜୀବନ ରକ୍ଷା କରିବା ପାଇଁ ମୋ ଇଜ୍ଜତ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିକି ବାହାରିକି ପଳେଇ ଆସିଲି ପ୍ରଥମେ ମାଡ଼ ମାରିବା ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ନେଇ ଧୂସୁରୀ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ପୀଡ଼ିତା ଯୁବତୀ ଆଉ ଭିଣୋଇଙ୍କ ପରିବାର ଲୋକେ ଯୁବତୀଙ୍କୁ ମାଡ଼ ମାରିଥିବାରୁ ଶରୀରରେ କ୍ଷତ ବିକ୍ଷତ ହୋଇଛି ସେବେଳେ ଧୂସୁରୀ ପୋଲିସ ଯୁବତୀଙ୍କୁ ଧୂସୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେପଟେ ଏହି ଘଟଣାକୁ ନେଇ ଯୁବତୀଙ୍କ ଭିଣୋଇ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଦର୍ଗଷ୍ଟ 18